तो हाय सब गाइस मैं होची लिकुन पुणी आपण सब ना आज देजी गोटे सुंदर ब्लॉग्स नै कि एटा मिसी कि मोर पांचटा ब्लॉग्स होची आ एबे गोटे नाइट मस्ती और अछि काली आज राती 12 रही जो हमर आसंता वर्ष माने न्यू इयर्स तो आमे आज गोटे फीस्ट अछि माने होम फीस्ट बाबा मामा एमती जेजे बाबा जेजेमा एमती अछि जियो भाई सो एमती करछु गोटे तो बाहर से जाल कर चल जीवा मु तो नगले किछि हबनी ये तो थिलु नले ऊपर के चिड़े पके थांता चलतु हम जीवा लेट्स गो क्या कौन करसंदी रोषेई करछि आलुआ आइछि पड़छि आलू हो गेला आलू लाल हो गेला रे आलटा को काढी दबा निश्चिंत काढिबनी पुणी ओरे कौन पकैया पियाज पकैया ये होची आइस क्या बेटी अनेक सती जल्दी खाई बगे नडे अनेक सती जल्दी खाई बगे नडे अनेक सती जल्दी खाई बगे नडे कैसा लगा मेरा मजाक ओ राउडी हीरो ओ पानी तो गोटे मगे मगे पानी नहीं आसना टिके रहो टिके पर वीडियो स्टार्ट कर मामा हळदी एमती पकेबा एठी खाउजी देखो मांटू बिंदा होची मांटू बिंदा होची कसी देखो तो हम आंटू बिंदा होची कसी देखो तो हम आंटू बिंदा होची लाइट होनी बेठी भीतर पूरा देखो पियाज ये कौन पकेया पियाज हो गला तापर टमाटो पकेया टमाटो पइला तापर खड़ खड़ करे किछि पड़नी तू बहुत किछि पड़नी बा कहली सेटा चीनी पियाज भजा आइछि एटा बा चीनीटा ना गो चिल्लीटा देखु आमर आईस गैस हुए आम चुली कले टेस्टा अलग आसब आम दीपर अरुआ डालमा खटा खीरी खाई चिकेन अरुआ खाइबू सतरे कर ना कौन कैसा लगा मेरा मजाक छाड़ी लो जोर रही था एटा मीडिया रे छड़ा हो एनो हो ना सब होजी से जे प्रथम देखि से जानी छी खुआई छी टमाटो हेनी आठ खाबो जा
नंडा बुढ़िया ड्राइवर है कर बोपा माँ जो भलिया होगी कब क्या तापरे लंका गुंड पकेया रेड चिली बोपा माँ के लंका राग जीवनी कौन तापरे हलदी हलदी पाउडर पकेले भल भाव मिक्स करदे घोगा कौन देखी अच्छी सो फीस्ट मेंबर शीत हो ठंडा टिके पड़ुची बाहर बसीचु हाथ ठंडा हो जाउची तापरे चिकन मसला पकेलु रानी बुरी बदल बाली को अटा हबनी कहीं बोलू तो द्वारा हबनी कौन चिकेन शिखई कि पचारि मुझे देखिए चिकेन शिखई हाँ देखिलु चिकन करनु कहीं मोर हाथ कौन भल नहीं आज मैं वीडियो करी धीरे धीरे प्रभु का देखने में पूरी नाक में पानी काने रे पवन अटकी जाइए क्या बोला तूने? काने रे पवन अटकी जाइए आगे गोड़ बाजे घर जा अरे रेडी पूरा हाँ रेडी तो दे जाओ किए देखिए ये खोल
ଟିକେ ଖୋଲିଲେ ଦେଇ ବସିଲ ଟିକେ ହଁ ପୁରା ହିରୋ ସଲମାନ ଖାଁ ପୁରା ସଲମାନ ଖାଁ ବାପା ଶୋଇଛନ୍ତି। ହେଇ ଉଠ ଜାଗା ମୋର ରେଷ୍ଟି କରିଦେଇ ତୁ ପୁଣି ଆସିକି ବସି ପଡୁଛୁ। ହଁ ଦେଖ ପାନ ମଗାଉଛି ପାନ ମଗା ଶିଖିନଛି ପାନ ଏଇଠୁ ଶିଖ। ହଁ ବା ପାନ ନାହିଁ ତ ଜରି ଦେଖାଉଛି ମତେ। କିଏ ଜେଜୁ ନା କ୍ୟାପ ପିନ୍ଧେଇଥିଲି ସଲମାନ ଖାଁ ଭିଡ଼ିଓ କରିଦେନି ଅବକା ସଲମାନ ଖାଁ ଚୁନ ଟିକେ ମାରନ୍ତୁ ନା କିଏ ଖାଇବ? ତୁ ଖାଇବୁ ବା ମୁଁ ଖାଇଲେ ଭାଗ ଜଲ୍ଦି ତୁ ମୋର ପୁଅ ସେ ଫିଷ୍ଟ ଚାଲିଛି ତମ ପେମେଣ୍ଟ କଣ କଲୁ ପେମେଣ୍ଟ ସିନା କରିବା କଥା ଫିଷ୍ଟ ଗୋଟେ ଚାଲିଛି କେଡ ଗୋଟେ ଫିଷ୍ଟ ନା 5 ଟଙ୍କା ଗୋଟେ ଆରେ ବୁମ୍ବର କିଣା ହବ ଯୋଉଟା ଭାବି ପାରିବ କେତେ ଟଙ୍କା ଆଦାୟ କରିଛି ଏ ଆଦାୟ କରୁଛୁ କରି ଖାଇଦିଅ କାଲି ଆମର ସିଆଡେ ଫିଷ୍ଟ କୁଆଡେ ବା ବାହାରେ ନାଇଁ ବାହାର ସିଆଡେ ପୁରୀ କାଲି ଆଜି ରାତି 4ଟାରୁ ବାହାରି ପୁରୀ ଟିକେ ବାହାପରୁ ପବନ ହେଇଯାଉଛି ପଦାକୁ କୁଆଡେ ଆଲାଉ ନାହିଁ ଘରେ ବନ୍ଦି ହେଇକି ରହିବୁ ଗରାକ ଆସିଗଲେ ପାନ ପାଇଁକା ନା ରାତି 10ଟା ପରେ ଆଉ କିଛି ନାହିଁ ପଦାରେ ବୁଲିବନି ଭୋଜି ଭାତ ଭଲ ମନ୍ଦ କିଛି କରିବୁ 10ଟା ପରେ ଆମେ କରିଦବୁ ଏଇ ସକାଳେ ଆମେ କରୁଛୁ ନା 10ଟା କିଏ ଏନେ କଣ ହେଇଥାନ୍ତା କହିଲୁ ଆରେ ଏମିତି କହ ତ ମୋ ପୋତି ହେଇଯିବ ତା ଭିତରେ ବହୁତ ସେ ପୋଡ଼ି ପାଡ଼ି ଯାଇଥିବ ଉଠେଇଲା ବେଳକୁ କଣ ପଡ଼ିବ କହୁନୁ କଣ ପାନ ଖିଆ ହେଲା ଚିକେନ କଲାଣି ସତରେ ପାନ ତାହେଲେ ଖିଆ ହେଇଛି ଡିଲକ୍ସ ନା କଣ ଯେ ସାଧା ଆମେ ମଦ ପିଇ ସାଇଲୁଣି କଷା ବା କରିବା ଝୋଳ ଧୋଇଆନି କି ଚିକେନ ଧୁଆ ହବନି ତାରି ଭିତରେ ଧୁଆ ହବ ଧନ ଗୋଟେ କିଏ କ୍ୟାମେରା ଯାଉଛି ପିଉ ନାହିଁ ବସ ମୁଁ ଯାଇକି ଚିକେନ ଦଉଛି ନାଇଁ ମୁଁ ଆଣିଛି ପାଣି ଆଣିଛି ଦେଖ ମସଲା ବାସ୍ନା ହଁ ଭଲ ଆସୁଛି କ୍ୟାମେରା ଭିତରକୁ ମସଲା ବାସନା ପଳଉଛି
ଭଲ ବାସନା ଆମକୁ ହଉଛି କିନ୍ତୁ ଆପଣ ତ ଖାଲି ଦେଖନ୍ତୁ ମଜା ନିଅନ୍ତୁ ଦେଖିକି ମଜା ନିଅନ୍ତୁ। ସବୁଆଣି ଦେ ଭଲ କି ନଦେଲେ ହବନି। ଆଉ ଅନୁ ପାଣି ଦେବା ନା ଆଉ ଟିକେ ମସଲା କଷେଇଦେବା। ମସଲା ଯେମିତି ଭଲସେ କଷା ସ୍ୱାଦଟା ପୁରା ଅଗଲା ପ୍ରକାର। ଅଗଲା ଅଲଗା ନୁହଁ ଅଗଲା। ମୋର ପା ଟିକେ ବିଦେଶୀ ଭାଷା ଯେମିତି କହି ଲୋକ ସେ ଚୀନ ଲୋକ। ଏତେ ବାଟ ମୁଁ ଏଇ ଗୋଆ ଲୋକ ଟିକେ ଖାଲି ବୁଲିବାକୁ କଥା ହଉଛି ଆମର ଝିଅ ଆଜି ଖଟୁଛି ମାଡ଼ିକିଆ ଗୁଆଇ ପି ଗୁଆଇ ଘିଅ ଗୁଆଇ ପି ଗୁଆଇ ଘିଅ ଆମର ଝିଅ ଆଜି ପ୍ରବଳ କାଇ ତ ଲାଗୁଛୁ କହିଲୁ କାଇ ସହିତ ଲାଗୁଛୁ ପ୍ରବଳ ପରିଶ୍ରମ କରିଛି ଆଜି ଆମ ଝିଅ। ପଖାଳ ନା ବୋଉ ଆଉ କଣ ଖାଇଦଉନୁ ଲଙ୍କା ଚକଟିକି ଖାଇଦଉନୁ ଏ ପଡିବ ରେ ତୁ ତାକୁ ଦେ। କାଡେ ପାନ କାହାକୁ ଜେଜେଙ୍କୁ ଦବା କ ଜେଜେ ତ ଶୋଇଛନ୍ତି। ଚୁ ପାନ ତ ମୁଁ ଯିବି ତା ସହିତ। ହଉ ହଉ ସେ ତ ପାନ ଲୁଣ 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 ଏଇ ଲୁଣ ହେଇ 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 ଜାଗା ସେ ପ୍ଲଟ ନମ୍ବର 28 ମୁଁ କରିଦେଇଛି। ଏଟା କଣ ବେ ଚିକେନ ପକେଇଦେଲୁ ଧ ଧ ଏନା କଣ ପକେଇଲେ चिकन ଚିକେନ मैन चिकन ମେନ୍ ଚିକେନ चिकन कसा माय फेवरेट କଣ କହିଲୁ ଯେମତେଇକି ଏଡିଟେ ପାଣ୍ଟା ଟିକେ ଭାଙ୍ଗୁଛି ଯେମତେଇ କାଇ କାଇ ଝିଅ କଲିଜା ଖାଇବାକୁ ଭାରି ଭଲ ପାଏ। କଲିଜା ଖାଉନୁ ଆଉ ପରାଟା ଖାଇବୁନି। କଲିଜା ଦେଖିଲେ କହିବ मते टिके मांस भलो चिकन रो से कलिजा कराटा मते सेरा भलो न କେଉके पूरा प्रस्तुत अल्प अल्प आई जाय କାଠ ଆଣେ କାଠ देखो काठ देख ତୁ ପକେଇ ଦଉଛୁ ଶୀତ କରିବ ଜୋରେ ପକାନି ସେତିକି ଚିକେନ କିଏ ଖାଇବ मु खाइबी ଆଉ କିଏ ଖାଇବ ମତେ ଦେଲେ ଖାଇବ ନହେଲେ ନାହିଁ। आ किटू है खाइबा लिटू है खाइबा मामा खाइबा आउ बापा खाइबे आउ जेजा खाइबे मा खाइबो आउ के खाइबो ज्ञान कौन खाइबे बापू के खाइबो कैसा लगा मेरा मजाक? ଆଳୁ ପକେଇ ଦେଲୁ ଆଳୁକୁ ଫ୍ରାଏ କରିକି ରଖିଥିଲୁ ଆଳୁଟା ଫ୍ରାଏ କରିକି ପକେଇଲେ ତରକାରୀଟା ଟେଷ୍ଟ ଅଲଗା ଆସିବ। ଦେଖନ୍ତୁ ଆମ ବାଟୁଳି କଠରେ ଡେଇଁ ଡେଇଁ ତାପରେ ଲୁଣ ପକେଇଲୁ स्वाद अनुसार अपन लूण पकेइबे ଘାଣ୍ଟ ଘାଣ୍ଟ ତାକୁ ଆମେ ଘାଣ୍ଟି ଦେଲୁ ନା ଘାଣ୍ଟିବୁ କଣ ତାକୁ ଆମେ ଖଡ ଖଡ କରିଦେବୁ। ନାଇଁ ଆମେ ତାକୁ ମିକ୍ସ କରିଦେଲୁ ତାକୁ ଆମେ କଷେଇଲୁ ଏତେ ତ କଥା ନାହିଁ ତାକୁ ଆମେ କଷେଇଲୁ ଗଲା ଆଉ ତୋ କଥା ନାହିଁ କି ମୋ କଥା ନାହିଁ। ସମସ୍ତେ କୁହ ମସଲାର ବାସ୍ନା ଆସିଲାଣି ନା ନାହିଁ ହଁ ଏଠି କ'ଣ ପାଲା ହଉଛି ତୁ ହରିବୋଲ ଦଉଛୁ କେମିତି କହିଲା ହଁ ପାଲାରେ ଗାଇବ ଯେମିତି କୁହେ ए ए आपण ମାନଙ୍କୁ
ଆପଣ ମାନେ ଖୁସି ତ? ଆଉ ମୁଁ ଗୋଟେ ଡାକିବି କହିଲୁ ବୁଆ ଘିଅ ବୁଆ ଘିଅ ବୁଆ ଘିଅ ବୁଆ ଘିଅ। ଏ ଶୀତ ଲାଗିଲାଣି। ତୁ ତ ସ୍ୱିଟର ପିନ୍ଧିକି କରୁନୁ। ସ୍ୱିଟର ଘରେ ଅଛି ଏଗୁଡ଼ି ଗାଈ ସାଥିରେ ତୁ ଯାଉନି ସ୍ୱିଟର ତୋର ପିନ୍ଧିବୁ। ଥଣ୍ଡାରେ ଛିଡ଼ା ହେନି ଥଣ୍ଡା ହବ। ବହୁତ ଗରମ କରୁଛି ସେଥିପାଇଁ ମୁଁ ଆସିକି ଆକାଶ ପବନରେ ଘିରି ଘିରି ହଉଛି। ଥଣ୍ଡା ହେଇଗଲେ ଘିରି ଘିରି ଛାଡ଼ିଯିବ। ଏଟା ଫଟୋ ଟିକେ ଇଏ କରିକି ଜାଲେ ତଟିକି ଲଗଉନି। ଲଗେ ସେଇଟା ଦାଣ୍ଡିଆ ଗଲୁ ଆଣିବୁ ସେଇଟା। ସେ ଲୁଣ ଲୁଣଟା ଲୁଣ ପଟାଟା ଏଇପଟେ ଦେଖିକି ତତେଇକି ସେ ନିଜେ ନିଜେ ଯା କ'ଣ ହେଇଛି କି ମୋ କ'ଣ କାନରେ ପବନ ବସିଯାଇଛି ସେଥିପାଇଁ ସେକ ଦିଆହେଉଛି। ଆଉ କିଛି ସମୟ ସେକ ଦେଇ ସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତାକୁ ଗୋଟେ ଜାଗାରେ ଏତେ କେତେ ବଡ଼ ଜାଗାଟା ଦେଇଦେ ମତେ ଗୋଟେ ଠିକ୍ ଜାଗାଟା ଦେଇଦେ। ଦେଇଥିଲା ଯେ ସେଇ କାହାର କୋଉଠି ଯେ ଖାଉନାହାନ୍ତି ସେଇଟା ସମସ୍ତଙ୍କୁ ସମାନ କରିକି ହେଇଛି କେବଳ ଝିଅର କଣ ହେଉଛି। ଖାଇବା ଢିଲା କରିବା